ଷ୍ଟାର୍ଟ କର। ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ୍ସ ବିଦ୍ୟୁତ ନଥିଲା ବେଳେ ଆମେ ସାଉଣ୍ଡ ଟିକେ ଜୋର। ବିଦ୍ୟୁତ ନଥିଲା ବେଳେ ଆମେ ସୋଲାର ପ୍ୟାନେଲର ବ୍ୟବହାର କରି ବିଦ୍ୟୁତ ଉତ୍ପନ୍ନ କରିପାରିବା। ବର୍ତ୍ତମାନ ସମୟରେ ସୋଲାର ପ୍ୟାନେଲର ବ୍ୟବହାର ନ ହେବାରୁ ଆମେ ଟର୍ବାଇନର ବ୍ୟବହାର କରିକି ବିଦ୍ୟୁତ ଉତ୍ପନ୍ନ କରିପାରିବା। ଗ୍ରାମ ଏବଂ ସହରମାନଙ୍କରୁ ବାହାରୁଥିବା ଆବର୍ଜନା ବା ବର୍ଜ୍ୟବସ୍ତୁକୁ ଆମେ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରିପାରିବା। ସେତିକି ଆଉ ତ ଟିକେ ଜୋର ବଡ଼ ପାଟିରେ। ଗ୍ରାମ ଏବଂ ସହରମାନଙ୍କରେ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁ ବା ଆବର୍ଜନାକୁ ଆମେ 3ଟି ଡବା ସାଇଜ୍ରେ ରଖିବା ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ଏବଂ ସୋଲାର ପ୍ୟାନେଲ ଦ୍ୱାରା ଆମେ ବିଦ୍ୟୁତ ବି ଉତ୍ପନ୍ନ କରିପାରିବା। ଏଇଟା କ'ଣ ଟର୍ବାଇନ୍ ନା ପବନ ଚକି? ପବନ ଚକି ସିଏ ୱିଣ୍ଡ ମିଲ୍ ହେଲା, ସେଥିରୁ ମଧ୍ୟ ଇଲେକ୍ଟ୍ରିସିଟି ବାହାରିବ ହେଲା।